ଶ୍ରେୟସ ଆୟରଙ୍କ ସହ ଅନ୍ୟାୟ କାହିଁକି? ଅଜିତ ଅଗରକରଙ୍କ ବୟାନ କେତେ ଯୁକ୍ତିଯୁକ୍ତ? ଏସିଆ କପ୍ 2025 ପାଇଁ ମଙ୍ଗଳବାର ଭାରତୀୟ ଟିମ୍ ଘୋଷଣା କରାଯାଇଛି। ଟିମ୍ର ନେତୃତ୍ୱ ସୂର୍ଯ୍ୟ କୁମାର ଯାଦବଙ୍କ ହାତରେ ରହିଛି। କିନ୍ତୁ ଘୋଷଣାର ସବୁଠୁ ଆଶ୍ଚର୍ଯ୍ୟ ଆଉ ବିବାଦୀୟ କଥା ହେଉଛି ଶ୍ରେୟସ ଆୟରଙ୍କ ସ୍ଥାନ ନ ମିଳିବା, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଆଉ ଅସନ୍ତୋଷ ମଧ୍ୟ ରହିଛି। ପୂର୍ବରୁ ଅନେକ ମ୍ୟାଚ୍ ଏବଂ ସିରିଜରେ ଆୟରଙ୍କ ପ୍ରଦର୍ଶନ ଚମତ୍କାର ରହିଛି, କିନ୍ତୁ ଏହା ସତ୍ତ୍ୱେ ତାଙ୍କୁ ଟିମ୍ରେ ସ୍ଥାନ ମିଳିପାରି ନାହିଁ। ଏହି ନିଷ୍ପତ୍ତି ଉପରେ ବିସିସିଆଇ ଚୟନ କମିଟି ଉପରେ ବଡ଼ ପ୍ରଶ୍ନ ଉଠୁଛି। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ଏହା ଉପରେ ପ୍ରଶ୍ନ କରାଯାଇଥିଲା, ଆଉ ତାଙ୍କ ଜବାବ ଆଶ୍ଚର୍ଯ୍ୟଜନକ ଥିଲା। ଅଗରକର କହିଥିଲେ, ଶ୍ରେୟସ ଆୟର କାହା ସ୍ଥାନ ନେବେ, ଏହା ନା ତାଙ୍କ ଭୁଲ ନା ଆମର। ଏହି ବୟାନ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି, ଯେଉଁମାନେ ଆୟରଙ୍କୁ ଟିମ୍ରେ ଦେଖିବାକୁ ଚାହୁଁଥିଲେ। ଅଗରକରଙ୍କ ବୟାନ ସ୍ପଷ୍ଟ କରୁଛି, ଟିମ୍ରେ ସ୍ଥାନ ଅଭାବ ଥିଲା, କିନ୍ତୁ ଜଣେ ଭଲ ଖେଳାଳି ଯେ ଅଧିନାୟକ ଭାବେ ବି ଚମତ୍କାର ପ୍ରଦର୍ଶନ କରିସାରିଛନ୍ତି, ତାଙ୍କୁ ବାହାରେ ରଖିବା ନିଶ୍ଚିତ ବଡ଼ ପ୍ରଶ୍ନ ଉଠିବ। ଚୟନରେ ସବୁଠୁ ବଡ଼ ମାନଦଣ୍ଡ କର୍ମ ଫଳରେ ନୁହେଁ କି? ଟିମ୍ରେ ସାମିଲ ଅନେକ ଖେଳାଳି ଫର୍ମ ଠିକ୍ରେ ନୁହେଁ, ତଥାପି ସେମାନଙ୍କୁ କାହିଁକି ସ୍ଥାନ ଦିଆଯାଇଛି?